ଭୁଲିଯିବେ, ମ୍ୟାଗି ଖାଇବା ଭୁଲିଯିବେ ଟୋଟାଲ ହେଲା। ଆଚ୍ଛା। କଣ ଆଜି ଚାଲିଛି ଏବେ ପ୍ରୋଗ୍ରାମ? ପ୍ରୋଗ୍ରାମ କଣ, ତମେ ସବୁବେଳେ କହୁଛ ନା, ଓଟ୍ସ ଖାଇଲା ବେଳକୁ ମତେ ସବୁବେଳେ କ୍ଷୀରି ଭଳିଆ କରିକି ଦେଇ ଦଉଛୁ ସକାଳେ। ଆଉ ମୁଁ ଆଉ ଖାଇବିନି। ମାନେ ସକାଳ ଜଳଖିଆ ପାଇଁ ଓଟ୍ସ ତିଆରି ହବ ଆଇଟମ? ହଁ। ଏ ସୁନ୍ଦର ଆଇଟମ। ହୁଁ। ଏଇ ତା ପାଇଁ କଣ କଣ ସବୁ ଯାଇଛି? ତା ପାଇଁ ମୁଁ ତିନି ଚାରି କୋଲା ରସୁଣ ନେଇଯାଇଛି। ଆଉ ଗୋଟେ ପିଆଜ ଏଠି କାଟିକି ଚୁନ ଚୁନ କରି ନେଇଯାଇଛି। ଏଠି କିଛି କଞ୍ଚା ଲଙ୍କା କାଟିକି ନେଇଯାଉଛି। ଆଉ ଯେହେତୁ ଆମେ ଗୋଟେ ଓଟ୍ସ ଟାକୁ ଆମେ ଆଉ ତ ଆଜି ମିଠା ଆକାରରେ ଯେମିତି ସେମିତି କ୍ଷୀରି କରି ଖାଇ ଦଉଥିଲ। ବର୍ତ୍ତମାନ ରେଡି ହେଇଯାଇଛି। ସକାଳୁ ସକାଳୁ ଦେଖନ୍ତୁ, ଆଶା ନାସ୍ତା ପାଇଁ ବହୁତ ସୁନ୍ଦର ସୁନ୍ଦର ଆଇଟମ ବନେଇ ରେଡି କରିଦେଲାଣି। ରୋଷେଇ ବି ରେଡି। ରୋଷେଇ ତେଣୁକରି ଆମେ ଦେଖିବା କେମିତି କଣ ପ୍ରୋସେସ ଆଗକୁ ଯାଉଛି। ଚାଲନ୍ତୁ, ଏଥିରେ କିଛି ସମୟ ହେଇଗଲାଣି, ଦେଖିବା ହେଇଗଲାଣି କି? ହଁ, ଭଜା ଟିକେ ହେଇଗଲା। ପାଣି ଫୁଟି ସାରିଥିବ। ପାଣିଟା ଫୁଟିଗଲା, ହେଲା ପଡିଥିଲା। ପାଣିଟା ଫୁଟିଗଲାଣି। ଆମେ ବି ଓଟ୍ସ ପକେଇଦବା ତାପରେ। ଓଟ୍ସ ପକେଇଦବା। ଆମେ ଦି ଜଣ ଖାଇବା ବୋଲି ମୁଁ ଏତିକି ବାଟିକି ନେଇଯାଇଛି। ସେଇ କପରେ ଦି ଜଣ ହେଇଯିବ? ହଁ। ନା, ଟିକେ ହବ। ନା। ମତେ ଲାଗୁଛି ଏତେ ହବନି, ହେଇଯିବ। ମ୍ୟାଗି ମସଲା ପଡିଥିଲା, ସେ ଟିକେ ଫୁଟିଗଲା। ତାପରେ ଆମେ ଖାଲି ଉପରେ ଧନିଆ ପତ୍ର ଏମିତି କାଟିକି ଗୁଣ୍ଡ କରି ବାସ୍ ପକେଇଦବା। ଧନିଆ ପତ୍ର ବାସ୍ନାଟା ଆସିବ ଆଉ ନା, ବଢିଆ ଲାଗିବ। ବହୁତ ହେଲ୍ଦି ଏଇଟା। ଫାଇନାଲ ଓଟ୍ସ ରେଡି, ପେଟ ଭିତରକୁ ଯିବା ପାଇଁ ରେଡି। ଗରମ ଗରମ କରି ବାଷ୍ପ ବାହାରୁଛି, ଦେଖନ୍ତୁ। ୱାହ, ପାଟି ତ ଆଜି ଏଇଟାକୁ ଖାଇବୁ, ଏଇଟା ଅତି ସୁନ୍ଦର। ଦେଖିବା। ଓ, ମାଇଣ୍ଡ ବ୍ଲୋଇଂ। ମୁଁ ଆକୁ ଥରେ ଖାଇଲେ ଆଉ ଅଲଗା ଖାଇବା ସକାଳ ଜଳଖିଆରେ କିଛି ଆଡ୍ କରିବାକୁ ମ୍ୟାଗି ଖାଇବା ଭୁଲିଯିବେ, ମ୍ୟାଗି ଖାଇବା ଭୁଲିଯିବେ ଟୋଟାଲ ହେଲା।